ସେହି ମହିଳା ସନ୍ତୁଷ୍ଟ ହେଲା ବୋଲି କେମିତି ଜାଣିବେ? ପ୍ରତ୍ୟେକ ପତି ପତ୍ନୀଙ୍କ ସମ୍ପର୍କର ଆବଶ୍ୟକତା ଥାଏ ଯାହା ସେମାନେ ମୁହଁ ଫିଟାଇ ଅନେକ ସମୟରେ କହିପାରନ୍ତି ନାହିଁ। ତାହା ମନ ଭିତରେ ଥାଏ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ଏମିତି ନିୟୋଜିତ କରନ୍ତୁ ଯେମିତି ସେହି କାର୍ଯ୍ୟରେ ଶୀଘ୍ର ସଫଳତାର ସ୍ୱାଦ ପାଇପାରିବେ। ଆମେ ଯାହା ବି କରୁଛେ ତାହା ମନ ଭିତରୁ କରିବା ଆବଶ୍ୟକ। ଏ ପୃଥିବୀ ପୃଷ୍ଠରେ ଭଗବାନଙ୍କର ଏମିତି ସୃଷ୍ଟି ଯାହା ପ୍ରତ୍ୟେକ ଜିନିଷ ତାର ବିପରୀତ ଜିନିଷକୁ ଆକର୍ଷିତ କରିଥାଏ। ଯେମିତି ପ୍ରତ୍ୟେକ ପୁରୁଷ ନାରୀଙ୍କୁ ଆଉ ନାରୀ ପୁରୁଷଙ୍କୁ ପରସ୍ପର ପାଖକୁ ଟାଣି ହୋଇ ଆସନ୍ତି, ଯାହା ସୃଷ୍ଟିର ନିୟମ। ଯେତେବେଳେ କୌଣସି ମହିଳା କୌଣସି ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଇଚ୍ଛା କରେ, ତେବେ ମନରେ ସେହି ଆନନ୍ଦର ଆଶା କରିଥାଏ। ସେହି ସମୟରେ ମହିଳା ପୁରୁଷଙ୍କୁ କିପରି ସନ୍ତୁଷ୍ଟି କରିବେ ଆଉ ସନ୍ତୁଷ୍ଟିର କାରଣ ହେବେ। ଆସନ୍ତୁ ଜାଣିବା, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ସହବାସ କରିବାର ଅଧିକ ଇଚ୍ଛା ରହିଥାଏ, ଯାହା ସେମାନେ ମନ ଭିତରୁ କହିପାରନ୍ତି ନାହିଁ। ହେଲେ ବଡ଼ କୁଶଳତାର ସହିତ ସେମାନେ ସେହି ସବୁକୁ ଚାପି ରଖିଥାନ୍ତି। ଆଉ ମହିଳାମାନେ କିଛି କହିବା ପାଇଁ ଲାଜ କରନ୍ତି ସତ, କିନ୍ତୁ ମନ ଭିତରେ ଥାଏ ସେହି ପୁରୁଷଙ୍କୁ ପାଖରେ ପାଇବାର ଆଶା କରନ୍ତି, ଯିଏ ସେମାନଙ୍କୁ ଚରମ ସୁଖ ପ୍ରଦାନ କରିଥାଏ। ମହିଳାମାନେ ସେହି ପୁରୁଷଙ୍କୁ ମନେ ପକାନ୍ତି ଯେଉଁ ପୁରୁଷ ସେମାନଙ୍କ ସନ୍ତୁଷ୍ଟିର କାରଣ ହୋଇଥାନ୍ତି। ସେମିତି ପୁରୁଷମାନେ ବି ସେହି ନାରୀଙ୍କୁ ସେହି ସମୟରେ ମନେ ପକାନ୍ତି ଯିଏ ଶାରୀରିକ ସନ୍ତୁଷ୍ଟି ଦେଇଥାନ୍ତି। କଥାରେ ଅଛି, ଯିଏ ଯେମିତି ପରିଶ୍ରମ କରିଥାଏ ସେ ସେମିତି ଫଳ ପାଇଥାଏ। ଠିକ୍ ସେହିପରି ପୁରୁଷଙ୍କ ସହିତ ସମାନ ହୋଇଥାଏ। ନାରୀମାନେ ସେହି କାମରେ ପୁରୁଷଙ୍କୁ ସନ୍ତୁଷ୍ଟି କରିବା ପାଇଁ କିଛି ପାଦ ଆଗକୁ ଆସିବା ଆବଶ୍ୟକ, ଯାହା ନାରୀମାନେ ଜାଣିବା ଆବଶ୍ୟକ। ନାରୀ ସୁନ୍ଦର ହେଉ କି ଅସୁନ୍ଦର ହେଉ, କିନ୍ତୁ ସେହି କାମରେ ପୁରୁଷଙ୍କ ସନ୍ତୁଷ୍ଟିର କାରଣ ହେବା ଆବଶ୍ୟକ, ଯାହାଦ୍ୱାରା ପୁରୁଷଙ୍କ ଭଲ ପାଇବା ଆପଣଙ୍କ ପ୍ରତି ବଢ଼ିବ। ମହିଳାଙ୍କୁ ଶୀଘ୍ର ସନ୍ତୁଷ୍ଟି କରିବା ପାଇଁ କରନ୍ତୁ ଏହି 3ଟି ଉପାୟ। ପ୍ରତ୍ୟେକ ନାରୀ ସେହି ସମୟରେ ଆନନ୍ଦକୁ ଦ୍ୱିଗୁଣିତ କରିବା ଆବଶ୍ୟକ, ଯାହା ପୁରୁଷମାନେ ଚାହିଁଥାନ୍ତି। ମହିଳାମାନେ ପୁରୁଷଙ୍କର ସେହି ଜିନିଷକୁ କିଛି ସମୟ ହାତରେ ଆଉଁସିବା ଆବଶ୍ୟକ, ଯାହା ପୁରୁଷଙ୍କୁ ସେହି କାର୍ଯ୍ୟରେ ଶୀଘ୍ର ଆଗ୍ରେସିଭ୍ କରିଥାଏ। ଆଉ ଆପଣ ବି ରିଆକ୍ଟିଭେଟ୍ ହୁଅନ୍ତି, ଯାହା ପ୍ରତ୍ୟେକ ମହିଳା ଜାଣିବା ଦରକାର। ପ୍ରତ୍ୟେକ ନାରୀ ପୁରୁଷଙ୍କୁ ସନ୍ତୁଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଆବଶ୍ୟକ। ଯେମିତି ତାଙ୍କ ଉପରେ ପୁରୁଷମାନେ ସେହି ପୋଜିସନ୍ ନିଅନ୍ତି, ଆପଣ ବି ତାଙ୍କ ଉପରେ ପୋଜିସନ୍ ଆପ୍ଲାଏ କରନ୍ତୁ। ଯେମିତି ପୁରୁଷମାନେ ପୋଜିସନ୍ ନିଅନ୍ତି, ମହିଳାମାନେ ବି ସେହି କାମରେ ତାଙ୍କ ଆଡ଼କୁ ମୁହଁ କରି ପୋଜିସନ୍ ନିଅନ୍ତୁ। କିଛି ସମୟ ଅଟକି ପୋଜିସନ୍ କଣ୍ଟିନ୍ୟୁ କରନ୍ତୁ ଆଉ ଆନନ୍ଦର ମଜା ନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ପୁରୁଷଙ୍କୁ ଅଧିକ ସନ୍ତୁଷ୍ଟି ଦେଇଥାନ୍ତି, ଆଉ ସେହି ମହିଳାଙ୍କୁ ପୁରୁଷ କେବେ ବି ଭୁଲିପାରେ ନାହିଁ। ଆଉ ସେହି ମହିଳାଙ୍କୁ ପୁରୁଷଙ୍କ ହୃଦୟରୁ ଭଲ ପାଇବା ମିଳିଥାଏ। ମହିଳାଙ୍କ ସେହି କାମ ପୁରୁଷଙ୍କ ସନ୍ତୁଷ୍ଟିର କାରଣ ହୋଇଥାଏ, ଯାହା ପ୍ରତ୍ୟେକ ମହିଳା ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା, ସେହି ମହିଳାଙ୍କ ସନ୍ତୁଷ୍ଟି ହେଲା ବୋଲି କେମିତି ଜାଣିବେ। ଯେତେବେଳେ ଗୋଟେ ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ଆପଣଙ୍କୁ କଷିକି ଜୋରେ ଧରି ନିଅନ୍ତି ବା ଆପଣଙ୍କୁ ଅଟକାଇ ଦିଅନ୍ତି ଓ ଲମ୍ବା ନିଶ୍ୱାସ ନିଅନ୍ତି, ତେବେ ବୁଝିଯାଆନ୍ତୁ କି ସେ ମହିଳା ସନ୍ତୁଷ୍ଟ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।